ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ସ୍ୱାଗତ କରୁଛି ମୋର ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ ଦର୍ଶକ ବନ୍ଧୁ ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ମା ଦୁର୍ଗାଙ୍କର ଏଭଳି ଏକ ସିଦ୍ଧି ମନ୍ତ୍ର ସମ୍ପର୍କରେ କହିବାକୁ ଯାଉଛି ଯେଉଁ ମନ୍ତ୍ରକୁ ଆପଣ ଭକ୍ତି ନିଷ୍ଠା ଏବଂ ଶ୍ରଦ୍ଧାର ସହ ସକାଳ ଏବଂ ସନ୍ଧ୍ୟାରେ ଏକମାଳା ବା ଶହେ ଆଠ ଥର ଲେଖାଏଁ ଜପ କଲେ ଆପଣ ମା ଦୁର୍ଗାଙ୍କର ଅଶେଷ କରୁଣା ଏବଂ ଶ୍ରଦ୍ଧା ବା ଆଶୀର୍ବାଦ ଲାଭ କରିଥାନ୍ତି ଫଳତଃ ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ଜୟଲାଭ କରିଥାନ୍ତି ଏଥିରେ ସନ୍ଦେହ ନାହିଁ ତେବେ ଆପଣ ସକାଳୁ ସ୍ନାନ ସାରି ହଳଦିଆ ରଙ୍ଗର ସଫା ବସ୍ତ୍ର ପରିଧାନ କରି କୌଣସି ଏକ ସ୍ୱଚ୍ଛ ଆସନ ପକାଇ ଉତ୍ତରମୁଖା ହୋଇ ଗୋଟିଏ ରୁଦ୍ରାକ୍ଷମାଳ ଆଜି କୌଣସି ମାଳ ସାହାଯ୍ୟରେ ଏକ ମାଳା ବା ଶହେ ଆଠ ଥର ଶ୍ରଦ୍ଧା ଏବଂ ଭକ୍ତିର ସହ ମା' ଦୁର୍ଗାଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ସକାଳ ଏବଂ ସନ୍ଧ୍ୟାରେ ଏହି ମନ୍ତ୍ରକୁ ଏକୋଇଶ ଦିନ ପର୍ଯ୍ୟନ୍ତ ଆପଣ ଜପ କରନ୍ତୁ ଫଳରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ମାଆଙ୍କର ଅଶେଷ କରୁଣା ଏବଂ ଆଶୀର୍ବାଦରେ ଆପଣ ସବୁ କାର୍ଯ୍ୟରେ ସଫଳତା ନିଶ୍ଚୟ ଲାଭ କରିବେ ଏଥିରେ ସନ୍ଦେହ ନାହିଁ ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ Joyanti Mongola Kali, Bodro Kali Kapalini. Joyanti Mongola Kali, Bodro Kali Kapalini. Durga Khyama Sivadhatri, Swaha Swadha Namastuti. Aku tidak akan terpatah kali ya. Mongola Kali, Bodro Kali Kapalini. Durga Khyama Sivadhatri, Swaha Swadha Namastuti. ଆପଣ ଏହି ମନ୍ତ୍ରକୁ ଗଭୀର ଶ୍ରଦ୍ଧା ଭକ୍ତି ଏବଂ ନିଷ୍ଠାର ସହ ମା ଦୁର୍ଗାଙ୍କ ଉପରେ ବିଶ୍ୱାସ ରଖି ମନ ମଧ୍ୟରେ ହୃଦୟ ମଧ୍ୟରେ ମା' ଦୁର୍ଗାଙ୍କୁ ସ୍ମରଣ କରି ଏହି ମନ୍ତ୍ରକୁ ଦୁଇ ବେଳା ଶହେ ଆଠ ତେର ଲେଖା ଜପ କରନ୍ତୁ ଆପଣ ନିଶ୍ଚୟ ପ୍ରତ୍ୟେକ କାର୍ଯ୍ୟରେ ସେ ଚାକିରି ହେଉ ବ୍ୟବସାୟ ହେଉ ପାଠପଢ଼ା ବା ପରୀକ୍ଷା ଇଣ୍ଟରଭ୍ୟୁ ଯେକୌଣସି କାର୍ଯ୍ୟରେ ଆପଣ ନିଶ୍ଚୟ ସଫଳତା ଲାଭ କରିବେ ଏଥିରେ ସନ୍ଦେହ ନାହିଁ ଦର୍ଶକ ବନ୍ଧୁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ରହୁଛି ଧନ୍ୟବାଦ ନମସ୍କାର